ଇଏ ହେଉଛନ୍ତି ମୋ ନଣନ୍ଦ। ତ ମୋ ନଣନ୍ଦ କାହା ଚିତ୍ର ଆଙ୍କିଛନ୍ତି କହିଲେ ସାଙ୍ଗମାନେ? ମୋ ଚିତ୍ର ଆଙ୍କିଛନ୍ତି। ମୁଁ ଏତେ ବି ସୁନ୍ଦର ଦେଖାଯାଏନି, ଯେତିକି ସୁନ୍ଦର ସେ ବନେଇଛନ୍ତି। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହସା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ସକାଳ ଆରମ୍ଭ ହେଇଥିଲା ଚୁଟି କୁଣ୍ଡାରୁ। ବେସିକାଲି ଦିନରେ ମୁଁ କେବେ ବି ଚୁଟି କୁଣ୍ଡାଏନି, ତ ଆଜି ମନ ହେଲା କୁଣ୍ଡେଇବା ପାଇଁ। ମୋ ସ୍ୱାମୀଙ୍କ ବସି ଚାଲିବ, ସେ ସବୁଦିନ ଚିକେନ ଖାଇବେ ସୋମବାରକୁ ଛାଡ଼ିକି। ସେମିତି ତାଙ୍କୁ ଲାଗେ ଯେ ମୁଁ ଯଦି ସବୁଦିନ ଚିକେନ ଖାଇବି ତ ବି ଭଲ, ମୁଁ ଖାଇଦେବି, ସେମିତି ହିଁ କୁହନ୍ତି ସେ। ତ ଏଠି ତେଜକୁ ସେ ଖୁଆଇ ଦେଉଥିଲେ ଖାଇବା, ତାପରେ ମୁଁ ବି ପଖାଳ ଖାଇବି ବୋଲି ବହୁତ ଜୋରସେ ଭୋକ ଲାଗୁଥିଲା। ତ ମୁଁ ଏଠି ସୁନସୁନି ଶାଗ ବାଛିବାରେ ଲାଗି ପଡ଼ିଥିଲି। ତା ବାବାଙ୍କ ପାଇଁ ମୁଁ ଏଠି ଚିକେନ କଷା କରିଦେଇଥିଲି। ତାପରେ ଆମେ ମା ପୁଅ ମିଶିକି ସନ୍ଧ୍ୟାବେଳେ ଟିକେ ବୁଲୁଥିଲୁ। ସନ୍ଧ୍ୟାବେଳେ ବୁଲିଲା ବେଳେ ମୋତେ ଦେଖାଗଲା ଯେ ଚନା ନାନା ବିକୁଥିଲା, ତ ମୁଁ ତାଠୁ ଆଣିକି ଆସିଥିଲି, ଯେଉଁଟାକି ରାଗବାଲା ଚନା। ମୋ ପୁଅ ଧରୁଥିଲା, ଯେଉଁଟାକି ଯାହା ବି ଧରିଥିବ ସେ ଛଡ଼େଇକି ଖାଇବା ପାଇଁ ଚେଷ୍ଟା କରେ ଆଜିକାଲି। ତ ମୋ ନଣନ୍ଦ ଏଠି ଆସିକି ଏତେ ସୁନ୍ଦର ସ୍କେଚ୍ ବନେଇଥିଲେ କି ଯେଉଁଟା ମୋତେ ଲାଗୁନଥିଲା କି ଏଇଟା ମୁଁ ବୋଲି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି।